ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ଜେନା ଘର ବୋଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଦିନଟି ମୋର ଆରମ୍ଭ ହେଇଥିଲା ଦିନ ନ ହେବା ଆଗରୁ। ଗୋଟେ ନାରୀ ସବୁ ଜିନିଷରେ ପରିପୂର୍ଣ୍ଣ ହେବା ଦରକାର। ସେ ପାଠରେ ହଉ କି ସାଠରେ ହଉ କି କାମରେ ହଉ, ଯେକୌଣସି ଜିନିଷରେ। କେବଳ ଗୋଟିଏ ନାରୀ ସେ ସବୁ କିଛି କରିପାରିବ। ଗୋଟେ ପୁରୁଷର କାମ ହଉ କି ଗୋଟେ ନାରୀର କାମ ହଉ, ହେଲେ ଗୋଟେ ପୁରୁଷ ନାରୀ ବିନା ସମ୍ପୂର୍ଣ୍ଣ ଅଧୁରା। ତାକୁ ପ୍ରତ୍ୟେକ କାମରେ ନାରୀ ଦରକାର। ସେ ଖାଇବା ହଉ, ରହିବା ହଉ, ପିନ୍ଧିବା ହଉ, ସବୁ କିଛିରେ। ହେଲେ ଗୋଟେ ନାରୀ ସେ ନିଜ କାମ ନିଜେ ଏକା କରିପାରିବ, ନିଜ ପେଟ ପୋଷି ପାରିବ, ନିଜ ପିଲାମାନଙ୍କୁ ବି ପାଳିପାରିବ। 100 ପୁରୁଷରୁ କେବଳ 5 ଜଣ ଯେଉଁମାନେ ସଂସାରକୁ ଏକା ଚଳେଇ ପାରିବେ, ବାକି 95 ଜଣ ସ୍ତ୍ରୀ ଉପରେ ଡିପେଣ୍ଡେଣ୍ଟ। ତାପରେ ବି ଉତ୍ତର କ'ଣ ଆସେ? "କ'ଣ କରୁଛ ତୁମେ ଘରେ ରହିକି? ଥରେ ରୋଜଗାର କରିବା ପାଇଁ ବାହାରକୁ ଯାଅ, ଜାଣିବ କେତେ କଷ୍ଟ।" ହେଲେ ଗୋଟେ ନାରୀ ବାହାରେ ଯେତେ କାମ କଲେ, ଯେତେ ଖଟିଲେ ବି ସେ କେବେ ଆସି ପୁରୁଷକୁ କୁହେନି ଯେ ତମେ ଘରେ କ'ଣ କର। ନାରୀ ଯେତେ କଷ୍ଟରେ ଥାଉ କି ଯେତେ ଦୁଃଖରେ ଥାଉ, ସେ ତା ପିଲା, ତା ସ୍ୱାମୀ, ତା ଆଖ ପାଖ, ନିଜର ବନ୍ଧୁ ବାନ୍ଧବ, ରିଲେଟିଭ, ଶାଶୁ ଶ୍ୱଶୁର ସମସ୍ତଙ୍କ ଦୁଃଖ ସୁଖ କେହି କହିବା ଆଗରୁ ହିଁ ସେ ବୁଝେ। କିଏ କ'ଣ ଖାଇବ, କାହାର କ'ଣ ପସନ୍ଦ, କେଉଁ ବନ୍ଧୁଙ୍କର କ'ଣ ପସନ୍ଦ, ସେ ସବୁ ମନେ ରଖିଥାଏ ଆଉ ତାର ଇଚ୍ଛା ଅନୁସାରେ ସେ ପରସି ଦେଇଥାଏ। ତାପରେ ବି ପ୍ରାୟ ଘରେ ନାରୀର କିଛି ସମ୍ମାନ ନାହିଁ। ପୁରୁଷ ଭାବନ୍ତି ସିଏ ମାତ୍ର, ଆରେ କ'ଣ କରିବ ସେ, ଘର କାମ କରିବ, ରୋଷେଇ କରିବ, ବାସ୍। କିନ୍ତୁ ଗୋଟେ ପୁରୁଷ ଜାଣିପାରେନି ନାରୀ ହିଁ କାଳୀ, ନାରୀ ହିଁ ଲକ୍ଷ୍ମୀ, ନାରୀ ହିଁ ନାରାୟଣୀ। ତ ମୋର କହିବା ମାନେ, ଆପଣ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ସେ ଆପଣଙ୍କ ମା ହଉ କି ସ୍ତ୍ରୀ ହଉ କି ଭଉଣୀ ହଉ। ଆପଣ ନିଜେ ଦେଖିବେ, ଆପଣଙ୍କର ଜୀବନରେ ଯାହା ବି ଦୁଃଖ ଥାଉ ନା, ଦୂରେଇ ଯିବ। ଆଉ ଗୋଟେ ନାରୀ ତୁମ ସାଥ ଦବ ନା, ସେ ମା ହଉ କି ସ୍ତ୍ରୀ, ତମର ସବୁ କିଛିରେ ଉନ୍ନତି ହିଁ ଉନ୍ନତି ହବ। ଯଦି ମୋ କଥାଟା ଭଲ ଲାଗିଥାଏ ତ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।